ମହମ୍ମଦ ଜୟନ୍ତୀରେ ସକ୍ରିୟ ଭାରତ ବିରୋଧୀ ତତ୍ତ୍ୱ ଓଡ଼ିଶା ମାଟିରେ ଉଡ଼ାଇଲେ ପାଲେଷ୍ଟାଇନ୍ ପତାକା। କଟକ ସମ୍ବଲପୁର ଓ ଭଦ୍ରକରେ ଦେଶଦ୍ରୋହୀଙ୍କ ଦୁଃସାହସ। ମହମ୍ମଦ ଜୟନ୍ତୀ ଶୋଭାଯାତ୍ରା ବେଳେ ପାଲେଷ୍ଟାଇନ୍ ପତାକା ଜବତ। ରାଜଧାନୀ ଭୁବନେଶ୍ୱରରେ ଅସାମାଜିକ ତତ୍ତ୍ୱଙ୍କ ଆତଙ୍କ ରାଜ। ଏକାଧିକ ଏସ୍ୟୁଭିରେ ଟ୍ରାଫିକ୍ ନିୟମ ଭାଙ୍ଗି ମଚାଇଲେ ଉତ୍ପାତ। ସୋମବାର ମହମ୍ମଦ ଜୟନ୍ତୀ ଅବସରରେ ସମ୍ବଲପୁର ସହରରେ ଲାଗିଲା ସେଭ୍ ଗାଜା ଫ୍ରି ପାଲେଷ୍ଟାଇନ୍ ବ୍ୟାନର। ଜିଲ୍ଲା ସ୍କୁଲ ଛକ ସ୍ଥିତ ସେନ୍ ପାର୍କ ଗଳିରେ ଏଭଳି ବ୍ୟାନର ରାସ୍ତା ଉପରେ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ସେହିପରି ରବିବାର ସନ୍ଧ୍ୟାରେ ସହରର ଗୋଲ ବଜାର ଛକ ଦୁର୍ଗା ମନ୍ଦିର ସମ୍ମୁଖରେ ଇସଲାମୀ ପତାକା ଲଗାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପୁଲିସ ପହଞ୍ଚି ତାହା ହଟାଇଥିଲା। ସୋମବାର ସହରର ବିଭିନ୍ନ ସ୍ଥାନରେ ସାଉଦି ଆରବ ପତାକା ମଧ୍ୟ ଉଡ଼ୁଥିବା ଦେଖିବାକୁ ମିଳିଛି। ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ଏଇଟା ସମ୍ପୂର୍ଣ୍ଣ ବେଆଇନ, ଓଡ଼ିଆ କଥା ନୁହଁ। ହଁ, ତାଙ୍କର ଗୋଟେ ଧାର୍ମିକ ଧ୍ୱଜା ଅଛି, ସେବେ ସାଗରଙ୍କର ସେଠି ଉର୍ଦ୍ଦୁ ଲେଖା ହେଇଥାଏ, କିଛି ଲୋକ ପଢ଼ିପାରୁନାହାନ୍ତି, ମିକ୍ସଅପ୍ ହେଇଯାଉଛି। କିନ୍ତୁ ପାର୍ଟି ନାଁ ଆସିଲା ଗୋଟେ ଜାଗାରେ, ଯେ ମିକ୍ସଅପ୍ କଥା ହେଉନି, ଲୋକଙ୍କର ମତିଗତି ଖରାପ ଅଛି, ତାଙ୍କ ଉଦ୍ଦେଶ୍ୟ ଖରାପ ଅଛି, ଇଣ୍ଟେନସନ୍ ଭଲ ନାହିଁ। ଉତ୍ସବ ଅଛି, ଉତ୍ସବ ମନ, କିନ୍ତୁ ସେଥିରେ ଅନ୍ୟ ଦେଶର କି ଅନ୍ୟ ଏହାର ଝଣ୍ଡା ତୁମେ କାହିଁକି ଉଡ଼େଇବ? ସେଇ ଭିତରେ ସରକାର ଟିକିଏ କଟକଣା କରନ୍ତୁ, ପୋଲିସକୁ ଟିକିଏ ସଚେତନ କରନ୍ତୁ, ଏ ଭିତରେ ପୁଲିସ ଟିକିଏ କଡ଼ା ତଦାରଖ କରୁ। ଅନୁସନ୍ଧାନ ମୂଳକ ପଦକ୍ଷେପ ସରକାରଙ୍କର ନେବା କଥା। ଯେଉଁଭଳି ଭାବରେ ଆଜି ରାସ୍ତା ଉପରେ ବିଶୃଙ୍ଖଳା ପ୍ରଦର୍ଶନ ହେଉଛି, ବିଶୃଙ୍ଖଳା ବିରୁଦ୍ଧରେ ମଧ୍ୟ ସରକାରଙ୍କର ପଦକ୍ଷେପ ନେବା ଦରକାର, ପ୍ରଶାସନର ପଦକ୍ଷେପ ନେବା ଦରକାର, ପୋଲିସ ପ୍ରଶାସନ ସଜାଗ ରହିବା ଦରକାର। ନହେଲେ ଆଗାମୀ ଦିନରେ ହୁଏତ କେତେବେଳେ କ'ଣ ଯେ ଘଟିଯିବ ସମ୍ବଲପୁରରେ କହି ହେବ ନାହିଁ। ସେପଟେ କଟକରେ ମହମ୍ମଦ ଜୟନ୍ତୀ ଜୁଲୁସରେ ପାଲେଷ୍ଟାଇନ୍ ପତାକା ଉଡ଼ିଥିବା ଅଭିଯୋଗ ହୋଇଛି। ଦରଘା ବଜାର ଥାନା ଅଞ୍ଚଳରେ ଜୁଲୁସ ଚାଲିଥିବା ବେଳେ ଜଣେ ଯୁବକ ପତାକା ଉଡ଼ାଉଥିବା ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଦରଘା ବଜାର ପୁଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ତାଗିଦ କରିବା ସହ ପତାକା ଜବତ କରିଛି। ଏହାକୁ ନେଇ କିଛି ସମୟ ପାଇଁ ଜୁଲୁସ ବନ୍ଦ ମଧ୍ୟ ହୋଇଥିଲା। ବରିଷ୍ଠ ପୁଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଜୁଲୁସ ପୁଣି ଆରମ୍ଭ ହୋଇଥିଲା। ତେବେ ଜବତ ପତାକା ପାଲେଷ୍ଟାଇନ୍ର କି ନୁହେଁ ତାହା ତଦନ୍ତ କରୁଛି ପୁଲିସ। ଯେତେ ସମୟରେ ମୁଁ ବସିଥିଲି ମସ୍ତାନ ଦରଗାରେ, ଦେଖିଥିଲି କି ବହୁତ ଶାନ୍ତି ହିସାବରେ ସବୁ ପ୍ରୋସେସନ୍ ଷ୍ଟାର୍ଟ ହେଇକି ମଧ୍ୟ ଏଣ୍ଡ ହେଇଯାଇଛି। ଆଉ ଯଦି ବି ସେମିତି କିଛି ହେଇଥିବ ତ ନିଶ୍ଚୟ ଯାହା ଆକ୍ସନ୍ ଅଛି ଆକ୍ସନ୍ ନିହାତି ନେବା ଦରକାର। ଫ୍ଲାଗ୍ ତାଙ୍କଠୁ ନେଇ ଆସିଗଲୁ, ଫ୍ଲାଗ୍ ନାହିଁ ତାଙ୍କ ପାଖରେ, ତାଙ୍କୁ ମନା କରିଦିଆଗଲା, ସେ ଫ୍ଲାଗ୍ ସେମାନେ ବ୍ୟବହାର କରିବେ ନାହିଁ। ଭଦ୍ରକ ଧାମନଗରରେ ବି ମହମ୍ମଦଙ୍କ ଜନ୍ମଦିନ ପାଳନ ବେଳେ ଉଡ଼ିଛି ପାଲେଷ୍ଟାଇନ୍ ଫ୍ଲାଗ୍। ପୁଲିସ ଉପସ୍ଥିତିରେ ପତାକା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ରବିବାର ସନ୍ଧ୍ୟାରେ ବି ବାଇକ୍ରେ ଦୁଇ ଯୁବକ ପାଲେଷ୍ଟାଇନ୍ ପତାକା ଉଡ଼ାଉଥିବା ବେଳେ ପୁଲିସ ଜବତ କରି ଉଭୟଙ୍କୁ ଥାନାରେ ପଚରାଉଚରା ପରେ ଛାଡ଼ି ଦେଇଛି। କିପରି ପୁଲିସ ଉପସ୍ଥିତିରେ ଏପରି ଦେଶ ବିରୋଧୀ କାର୍ଯ୍ୟକଳାପ ହେଉଛି ସେ ନେଇ ପ୍ରଶ୍ନ ଉଠାଇବା ସହ ଦୋଷୀଙ୍କୁ ଦଣ୍ଡ ପାଇଁ ହୋଇଛି ଦାବି। ଆମେ ଯେତେବେଳେ ଭାରତକୁ ବିଶ୍ୱଗୁରୁପରେ ମାନେ ଆଗକୁ ମାନିବାକୁ ମାନେ ସମସ୍ତଙ୍କ ଆଗରେ ଭାରତବର୍ଷକୁ ବିଶ୍ୱଗୁରୁ ଉପରେ ଦେଖିବାକୁ ଚାହୁଁଛୁ, ସେତେବେଳେ ଏଇ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା, ତ କେଉଁଠି ନା କେଉଁଠି ଆମ ହିନ୍ଦୁ ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ପାଖରେ ଆମର ଅନୁରୋଧ ରହିବ, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ ରହିବ, ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆମେ ଛାତ୍ର ନେତା ହିସାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ସେପଟେ ଭୁବନେଶ୍ୱରରେ ଏକାଧିକ ଏସ୍ୟୁଭିରେ ସବାର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଅସାମାଜିକ ଯୁବକ ରାଜରାସ୍ତାରେ ଖାଇଥିଲେ ଆତଙ୍କ। ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଇଥିଲେ ଏହି ଅସାମାଜିକ ତତ୍ତ୍ୱ। ବେଶ କିଛି ସମୟ ଧରି ରାଜରାସ୍ତାରେ ଚାଲିଥିଲା ଏମାନଙ୍କର ଉତ୍ପାତ। ଲଗାତାର ଭାବେ ଓଡ଼ିଶାରେ ଦେଶ ବିରୋଧୀ ତତ୍ତ୍ୱଙ୍କ ଅସାମାଜିକ କାର୍ଯ୍ୟ ବଢ଼ି ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହେବାରେ ଲାଗିଛନ୍ତି ଏହି ଉପଦ୍ରବକାରୀ, ଯାହା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ବୋଲି ମତ ପ୍ରକାଶ ପାଇଛି। ପୁଲିସ ଏ କ୍ଷେତ୍ରରେ ସକ୍ରିୟତାର ସହ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।